Hello everyone, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ ହେଲା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପଞ୍ଚୁକର ବହୁତ ବହୁତ ଶୁଭେଚ୍ଛା। ପଞ୍ଚୁକ ପାଇଁ ମୁଁ ଆଜି ଏଠି ରଙ୍ଗୋଲି ବନେଇଛି, ମୁର୍ଜ ପକାଇ ଦେଇଛି। ଆଜି ଯେହେତୁ ଶେଷ ସୋମବାର ଥିଲା, ସେଥିପାଇଁ ଦ୍ୱିପ୍ରହରରେ ମୁଁ ଏଠି ଠାକୁରଙ୍କ ପାଖରେ ହବିଷ ଥାଳି ଭୋଗ ଲଗାଇଲି। ଆଉ ଏଇଟା ହେଲା ଆଜିର ମୋ ଥାଳି। ଆଜି ମୁଁ ଆପଣମାନଙ୍କ ସହିତ ମୋର ହେୟାର୍ ଅଏଲ୍ ରେସିପି ସେୟାର କରିବି, ଯେଉଁଥିପାଇଁ ସବୁ ସାମଗ୍ରୀ ମୁଁ ନେଇଛି। ମେଥି ଦାନା ନେଇଛି 2 ଚାମଚ, କଳା ଜିରା ନେଇଛି 2 ଚାମଚ, ଆମ୍ଲା, ଯେଉଁଟା ବଡ଼ ଆମ୍ଲା ଅଛି, ଖାଇଲେ କଷା ଲାଗେ, ସେଇଟା ମୁଁ ନେଇଛି ଚାରିଟା, ପିଆଜ ଫାଳେକୁ ସ୍ଲାଇସ୍ କରି ନେଇଛି, 15ରୁ 20ଟା ଭୃଷଙ୍ଗ ପତ୍ର ଆଉ ଅଧ ଲିଟର ନଡ଼ିଆ ତେଲ। ଏଠି ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ମୁଁ ଏଠି 250 ଏମ୍ଏଲ୍ର ନଡ଼ିଆ ତେଲ ୟୁଜ୍ କରିଛି, ସେଇ ହିସାବରେ ସାମଗ୍ରୀ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଆମ୍ଲା, କଳା ଜିରା, ମେଥି, ପିଆଜ ଏ ସବୁକୁ ପକାଇ ଦେଇକି ଟିକେ ଏପଟ ସେପଟ କରିନେଲା ପରେ ସେଥିରେ ଭୃଷଙ୍ଗ ପତ୍ର ଆଡ଼୍ କରିଦେଲି। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି, ସେ ଯେପର୍ଯ୍ୟନ୍ତ ଏଇଟା ରେଡ଼୍ କଲର୍ ନ ହେଇଯାଇଛି। ରେଡ଼୍ କଲର୍, ଦେଖନ୍ତୁ, ସବୁ ଜିନିଷଟି ରେଡ଼୍ କଲର୍ ହେଇଗଲାଣି। ଏବେ ତ ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଲି। ଥଣ୍ଡା ହେବା ପରେ ଏବେ ମୁଁ ଗୋଟେ ବୋଲ୍କୁ ଛାଣି ଦେଉଛି, ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନୂଆ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବୋଲ୍ରେ ଛାଣି ଦେଇଛି। ଏବେ ମୁଁ ବଟଲରେ ଢାଳିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ରେଡ଼୍ କଲର୍ ହେଇଯାଇଛି, ତା'ର କେତେ କଲର୍ ଚେଞ୍ଜ ହେଇଛି ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ। ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ତା'ର ରେଜଲ୍ଟ କେମିତି ହେଲା, ମୋତେ କମେଣ୍ଟ କରି ଜଣାନ୍ତୁ। Thank you.